ଦେଉଳି ମଠରୁ ଶଗଡ଼ ଗାଡ଼ିରେ ଶ୍ରୀଜୀଉଙ୍କ ପାଇଁ ଗଲା ଫଳ, ତୁଳସୀ, ପଦ୍ମ ଫୁଲ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ରଚିଥାନ୍ତି ମାନବୀୟ ଲୀଳା। 108 କଳସ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଏ ସମୟରେ ଜ୍ୱରରୁ ଉପଶମ ପାଇଁ ଶ୍ରୀଜୀଉଙ୍କ ପାଖରେ ଲାଗି ହୁଏ ଫଳମୂଳ ସହିତ ବିଭିନ୍ନ ପ୍ରକାର ପଥି। ଶ୍ରୀକ୍ଷେତ୍ରରେ ଆଖପାଖରେ ରହିଥିବା ବିଭିନ୍ନ ମଠ ପକ୍ଷରୁ ଏହିସବୁ ଅଣାଯାଇଥାଏ। ମହାପ୍ରଭୁଙ୍କ ଏନ୍ତୁଡ଼ି ଶାଳ କୁହାଯାଉଥିବା କାକଟପୁର ଦେଉଳି ମଠରୁ ପାରମ୍ପରିକ ଶଗଡ଼ ଗାଡ଼ିରେ ଅଣସର ସେବା ପାଇଁ ଶ୍ରୀକ୍ଷେତ୍ରକୁ ଫଳ ଭାର ପଠାଯାଇଛି। ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କ ଜ୍ୱର ଉପଚାର। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଦୈତାପତି ସେବାୟତ କରୁଛନ୍ତି ଦଶମୂଳ ପଥି ସେବା। ଏ ସମୟରେ ଶ୍ରୀଜୀଉଙ୍କ ପାଖରେ ବିଭିନ୍ନ ପ୍ରକାର ଫଳମୂଳ ଭୋଗ ହେଉଛି। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ମହାପ୍ରଭୁଙ୍କ ଏନ୍ତୁଡ଼ି ଶାଳ କାକଟପୁର ଦେଉଳି ମଠରୁ ଶ୍ରୀମନ୍ଦିର ଅଭିମୁଖେ ଶଗଡ଼ରେ ଯାଉଛି ଅଣସର ଫଳଭାର। ପ୍ରାଚୀ ସଂସ୍କୃତି ସୁରକ୍ଷା ସମିତି ପକ୍ଷରୁ ଫଳ, ତୁଳସୀ ଓ ପଦ୍ମଫୁଲ ଭାର ପୁରୀ ଅଭିମୁଖେ ଯାଇଛି। ସ୍ଥାନୀୟ ଅଞ୍ଚଳ କାକଟପୁର, ଅସ୍ତରଙ୍ଗ, ନୟାହାଟ, କୋଣାର୍କ ଅଞ୍ଚଳର ଭକ୍ତମାନେ ନିଜର ବାଡ଼ିରେ ଥିବା ଆମ୍ବ, ପଣସ, ନଡ଼ିଆ, କଦଳୀ, ପିଜୁଳି, ଖଜୁରୀ ଭଳି ବିଭିନ୍ନ ପ୍ରକାରର ଫଳ, ତୁଳସୀ ଓ ପଦ୍ମଫୁଲକୁ ସୁସଜ୍ଜିତ ଶଗଡ଼ ଗାଡ଼ିରେ ଦେଉଳି ମଠରୁ ପୁରୀ ପଠାଯାଇଛି। ଶଗଡ଼ ଓ ବଳଦକୁ ପୂଜା କରି ପାରମ୍ପରିକ ପଦ୍ଧତିରେ ଅଣସର ଭାରକୁ ଶ୍ରୀକ୍ଷେତ୍ର ପଠାଇଛନ୍ତି ପ୍ରାଚୀ ସଂସ୍କୃତି ସୁରକ୍ଷା ସମିତି ସଦସ୍ୟ। ଏହି ଦେଉଳି ମଠ ଜଗନ୍ନାଥ ମହାପ୍ରଭୁଙ୍କ ଆଦ୍ୟ ଲୀଳାସ୍ଥଳ ବା ଏନ୍ତୁଡ଼ି ଶାଳ ବୋଲି କୁହାଯାଏ। ନବକଳବର ସମୟରେ ମହାପ୍ରଭୁଙ୍କର ଦାରୁ ଅନ୍ୱେଷଣରେ ଯିବା ପୂର୍ବରୁ ଦୈତାପତିମାନେ ଏହି ମଠକୁ ଆସିଥାନ୍ତି। ଆମ ପ୍ରାଚୀ କ୍ଷେତ୍ର ହେଉଛି ପ୍ରଭୁ ଜଗନ୍ନାଥଙ୍କର ମାମୁଘର କ୍ଷେତ୍ର, ମା ମଙ୍ଗଳାଙ୍କ କ୍ଷେତ୍ର, ଆଉ ଦେଉଳି ମଠ ହେଉଛନ୍ତି ଠାକୁରଙ୍କର ଏନ୍ତୁଡ଼ି ଶାଳ। ତେଣୁ ଏହି ସମୟରେ ଏହି ପ୍ରାଚୀ କୂଳର ବିଭିନ୍ନ ମଠ ପୀଠରୁ ଫଳ ଭାର, ମହୌଷଧି, ତୁଳସୀ ମାଳ ଇଏ ସବୁ ଜଗନ୍ନାଥଙ୍କ ନିକଟକୁ ଯାଏ। ତେଣୁ ଇଏ ପରମ୍ପରା ବହୁତ ଦିନ ପରମ୍ପରା, ଶ୍ରୀ ଚୈତନ୍ୟ ଜୟଦେବଙ୍କ ପର୍ଯ୍ୟନ୍ତ ଏ ପରମ୍ପରା, ସେ ପରମ୍ପରା ଆଜି ଉଜ୍ଜୀବିତ ପୁଣି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଏଇ ବର୍ଷ ଦୁଇଟା ଶଗଡ଼ରେ ଆମେ ବିଭିନ୍ନ ଫଳମୂଳ ଏବଂ ତୁଳସୀ, ପଦ୍ମଫୁଲ ଏସବୁ ନେଇକରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବୁ। ପ୍ରାଚୀ ସଂସ୍କୃତି ଜଗନ୍ନାଥ ସଂସ୍କୃତିର ଯେଉଁ ସମନ୍ୱୟ, ତାକୁ ପୁନରୁଦ୍ଧାର କରିବା ହିଁ ଆମର ଉଦ୍ଦେଶ୍ୟ। ଏବଂ ପୁରୀରୁ ମଧ୍ୟ ଆଜି ଆସି ପହଞ୍ଚନ୍ତି ସେବାୟତ ମାନେ, ସେମାନେ ମଧ୍ୟ ଆମକୁ ଏଠୁ ପଛଟେବେ। ଦେଉଳି ମଠ ଆମର ପବିତ୍ର ଜାଗା, ଏଠି ଦାରୁ ଅନ୍ୱେଷଣ କରିକି କରିବା ପାଇଁ ଦୈତା ମାନେ ଏଠି ଅଧିକା ପଡ଼ିଲେ, ମାର ଆଜ୍ଞା ମାଳ ଗଲେ ମଙ୍ଗଳାଙ୍କର, ସେଠି ଆମର ଦାରୁ ଖୋଜା ଆରମ୍ଭ ହୁଏ। ଆମେ ସେଇ ପରମ ସୌଭାଗ୍ୟର କଥା ଯେ ଆମେ କାକଟପୁର ବାସୀ, ୟାଠୁ ବୋଲି ସୌଭାଗ୍ୟର କଥା କିଛି ନାହିଁ। ଆମେ ପ୍ରତିବର୍ଷ ଆସି ତୁଳସୀ ଗୁନ୍ଥୁଛୁ, ଆଉ ମୋର ଜଗନ୍ନାଥ ହେଲେ ଇଷ୍ଟ ଦେବତା, ସିଏ ମୋର ମାନେ ବାପା, ମା, ଭାଇ, ବନ୍ଧୁ, ଭଉଣୀ, ସିଏ ମୋର ସବୁ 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 କହିପାରୁନି ଭାଷାରେ। ମୁଁ କାଲି ସାରା ରାତି ଶୋଇନି, ମୁଁ ତା ପାଗଳ ହେଇଯାଇଛି କେମିତି ଯିବି ସେ ତୁଳସୀ ଗୁନ୍ଥିବି ଠାକୁରଙ୍କ ପାଇଁ, ରାତି ସାରା ଅନିଦ୍ରା ହେଇକି ଆମେ ଗୁନ୍ଥିଛୁ ତୁଳସୀ ଘରେ। କାକଟପୁରରୁ ସୁଭଦର୍ଶନ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ। Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. A team of experts are there to help you. Consult us today.